ନାନ ଯାତ୍ରା ଏବଂ ରଥ ପ୍ରାୟତଃ ଆସନ୍ନ ପ୍ରାୟ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗୋଟେ ବ୍ରିଫିଂ ଥିଲା ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ଡିଜି ପୋଲିସ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଆମେମାନେ ସମସ୍ତେ ବସି ଗୋଟେ ତାଙ୍କୁ ରଥଯାତ୍ରାର କ'ଣ ପରିସ୍ଥିତି କେମିତି କ'ଣ ହୁଏ କ'ଣ ନାହିଁ ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣାଇବାର ଗୋଟେ ପ୍ରକ୍ରିୟା ଥିଲା ସେତି କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ କ'ଣ କରିବେ ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ଜଣାଇବେ। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପ୍ରଭୁଙ୍କର ନୀତିକାନ୍ତିର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସମସ୍ତଙ୍କର ସହଯୋଗରେ ସେ କଥାକୁ ପୁରାପୁରି ଭାବରେ ଠିକଣା ଢଙ୍ଗରେ ଯେମିତି ଚାଲିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଏ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ସ୍ୱାଭାବିକ ଭାବରେ ଛୁଟି ଦିନ ତିନି ଚାରି ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହୋଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ତେଣୁକରି ତାକୁ ସାଧାରଣ ଭାବରେ ଆମେ ଯଦି ସେ ସବୁ କଥାକୁ ଗୋଟେ କ୍ରିଟିକ୍ ଆଙ୍ଗେଲରୁ ନ ଦେଖିକି ତାକୁ ଆମେ ମୁଁ ଭାବୁଛି ସେଟାକୁ ଯେଉଁଭଳି ଭାବରେ ସ୍ୱାଭାବିକତାର ଅଛି ସେ ନୀତିକାନ୍ତି ଯେମିତି ଠିକ୍ ଢଙ୍ଗରେ ଆଜି ବି ନୀତିକାନ୍ତି ପୁରା ଦିନ ଆଜି ସକାଳୁ ଯେଉଁଭଳି ଭାବରେ ନୀତିକାନ୍ତି ଠିକ୍ ଢଙ୍ଗରେ ଚାଲି ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ ଚଲାଇବା ହେଉଛି ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ, ସେବାୟତଙ୍କର, ଭକ୍ତମାନଙ୍କର କର୍ତ୍ତବ୍ୟ। ଅସୁବିଧା ହେବ ନାହିଁ, କାମ ସେ ନିଜେ ନିଜେ ସେ କାମକୁ ଟେକି ନେଇକି ଚାଲି ଆମେ ସମସ୍ତେ ଏଥିରେ ସହଯୋଗ କରିକି କେମିତି ଆଗକୁ ନେବା ଏ କଥା ସେ କଥା ଉପରେ ସମସ୍ତେ ହବ ହବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଏବେ ପ୍ରଥମ ଦିନେ ଦୁଇ ଦିନର ଟିକେ ଅନଏକ୍ସପେକ୍ଟେଡ୍ ଥିଲା ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହୋଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ, ସେ କଥା ପାଇଁ ପୁରା ସମସ୍ତେ ଯତ୍ନବାନ ନେବେ।